କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘର 22ତମ ସାଧାରଣ ଅଧିବେଶନ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ପଥରା ଗ୍ରାମ ପଞ୍ଚାୟତରେ କଳିଙ୍ଗ ବୈଶ୍ୟ ସେବା ସଂଘର 22ତମ ଅଧିବେଶନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୁରୁଷୋତ୍ତମ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଦୁର୍ଗାଚରଣ ସେନାପତି, ପ୍ରସାଦ ରାଓ କୁଷ୍ଟି, ଜଗନ୍ନାଥ ପାତ୍ର, କଲ୍ୟାଣ କୁମାର ପ୍ରଫେସର ବି ନାରାୟଣ ରାଓ, ବୁଦ୍ଧିଜୀବୀ ଓ ସୁବିଧି ସଭାମଣ୍ଡଳ କରିଥିଲେ। ଏହି ଶଙ୍କର ନାରାୟଣ ସୁବୁଦ୍ଧି ଏହି ସଭାରେ ଯୋଗ ଦେଇ ସଂଘର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମସ୍ତ ଉପସ୍ଥାପନ କରିଥିଲେ। ଶେଷରେ ପଥରା ପଞ୍ଚାୟତର ସଭାପତି ଅଜୟ ପାତ୍ର ଓ ସମ୍ପାଦକ ଶେଷଦେବ ପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାସଂଘ ସଭାପତି ପୁରୁଷୋତ୍ତମ ପାତ୍ର। ସାର୍, ଆଜି ଯେଉଁ ଆପଣଙ୍କର ସଂଘର ଯେଉଁ ସମାବେଶ ହୋଇଥିଲା, ତ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଇଏ ହେଉଛି ଯୁବକ ସେବା ମହାସଂଘର ସମାବେଶ ଖଲିକୋଟ ଅଞ୍ଚଳ। ଏହାର ଉଦ୍ଦେଶ୍ୟ ହେଲା ଜାତି ଉଦ୍ଦେଶ୍ୟରେ ସେବା। ତ ଏ ସଂଘ କେବେଠୁ ଆପଣ? 1961 ମସିହା। ଆପଣ ପରିଚୟ? ମୁଁ ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘର ସଭାପତି ଏ ଶଙ୍କରନାୟନ ସୁବୁଦ୍ଧି। ଆମର ଏଇ ଯୁବକ ସଂଘ ଯେଉଁ ଗଠନ କରାହେଇଛି, ଏଇ ଯୁବକ ସଂଘ ହେଉଛି ଆମ ଜାତିର ଦ୍ୱିତୀୟ ପିଢ଼ି। ଏଇ ଜାତିକୁ ବଳବତ୍ତ ରଖିବା ପାଇଁ ଆମ ବୟସ୍କ ଲୋକମାନଙ୍କ ପରେ ଆମର ଦାୟିତ୍ୱ ରହିଥିଲା। ଆମର ବର୍ତ୍ତମାନ ଇଏ ହେଉଛି ତାଲିମ ପିରିୟଡ଼। ଏଇ ତାଲିମ ପିରିୟଡ଼ରେ ଆମେ ଜାତିକୁ କେମିତି ଆମେ ଆଗକୁ ବଢ଼େଇବୁ ଆଉ ଜାତିକୁ କେମିତି ସୁରକ୍ଷା କରିବୁ, ସମସ୍ତ ଦାୟିତ୍ୱ ଆମ ଉପରେ ଅର୍ପଣ କରାହେଇଛି। ଏଇ ଦାୟିତ୍ୱକୁ ନେବା ପାଇଁ ମୁଁ ହେଉଛି ପ୍ରସାଦ ରାଓ ପୃଷ୍ଟି, ଖଲିକୋଟ ଅଞ୍ଚଳ ସମ୍ପାଦକ। ସାର୍, କଳିଙ୍ଗ ବୈଶ୍ୟ ସଂଘ ଖଲିକୋଟ ଅଞ୍ଚଳର ସମ୍ପାଦକ। ଆଜି ଯେଉଁ ସାର୍, ଆଜି ଏଇଠି ମାନେ ପଥରା ଅଞ୍ଚଳରେ ଖଲିକୋଟକୁ ନେଇକି ଯେଉଁ ସମାବେଶ ହୋଇଥିଲା, ତ ସମାବେଶର ଆଭିମୁଖ୍ୟ କ'ଣ ଥିଲା? ଆମର ଜାତିର ତିନିଟା ସଂଗଠନରେ ତ୍ରିସ୍ତରୀୟ ବ୍ୟବସ୍ଥା କରାହେଇଛି, ସେଥିରେ ଯୁବକ ସଂଘ, ଅଞ୍ଚଳ, ମହାସଂଘ। ତେଣୁ ଆଜି ହେଉଛି ଯୁବକମାନଙ୍କର 22ତମ ଅଧିବେଶନ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୁବକମାନଙ୍କୁ ଜାତିର ସ୍ରୋତରେ ସାମିଲ କରିବା। ଆମର ଯେଉଁ କଳିଙ୍ଗ ବୈଶ୍ୟର ସଂସ୍କୃତି ଐତିହ୍ୟ ପରମ୍ପରା ରହିଛି, ତାକୁ ଯୁବକମାନଙ୍କ ମଧ୍ୟରେ ପହଞ୍ଚାଇବା, ଯଦ୍ୱାରା କି ଇଏ ଉଜ୍ଜୀବିତ ହୋଇ ଭବିଷ୍ୟତ ପାଇଁ ରହିବ, ଯେହେତୁ ଏମାନେ ହେଉଛନ୍ତି ଉତ୍ତର ପିଢ଼ି। ଗଞ୍ଜାମରୁ ବିରୋଚି ସୁନୀଲ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜେ ନ୍ୟୁଜ୍, ଓଡ଼ିଶା।